ଓମ୍ ଶାନ୍ତି। 19/3/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନୀ ଡାକ୍ତର ବାବା ତୁମକୁ ନିରୋଗୀ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ପ୍ରଶ୍ନରେ ବାବା କହିଛନ୍ତି, ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ଉତ୍ତରରେ ବାବା କହିଛନ୍ତି, ନିଜେ ନିଜ ସହିତ କଥା ହୁଅ, ମୁଁ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛି, ଏସବୁ ତ ବିନାଶ ହୋଇଯିବ। ବସ୍ କେବଳ ବାବା ଏବଂ ଆମେ ଆତ୍ମାମାନେ ହିଁ ରହିବୁ। ମିଠା ବାବା ମୋତେ ସ୍ୱର୍ଗର ମାଲିକ କରିଦେଉଛନ୍ତି। ଏହିଭଳି ଭାବରେ ନିଜ ସହିତ ନିଜେ କଥା ହୁଅ। ଏକାନ୍ତକୁ ଚାଲିଯାଅ, ତେବେ ବହୁତ ମଜା ଆସିବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କ ସ୍ମୃତିରେ ରହିବା ବେଳେ ମନ ଏଣେ ତେଣେ ଦୌଡ଼ୁ ନାହିଁ ତ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? ଦୁଇରେ ବାବା କହିଛନ୍ତି, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣର ପଞ୍ଜୁରୀରୁ ମୁକ୍ତ କରିଦେଲେ। ଏବେ ଆମେ ଏଭଳି ଦୁନିଆକୁ ଯାଉଛୁ, ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି। ସେଠାରେ ସଦାସର୍ବଦା ବସନ୍ତ ଋତୁ ରହିବ। ବରଦାନରେ ବାବା କହିଛନ୍ତି, ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ବିସ୍ତାରରେ ବାବା କହିଛନ୍ତି, ଯେଉଁ ପିଲାମାନେ ସବୁକିଛି ତୋର କରି ଦେଇଛନ୍ତି, ସେହିମାନେ ହିଁ ଚିନ୍ତାମୁକ୍ତ ସ୍ଥିତିରେ ରହୁଛନ୍ତି। ମୋର କିଛି ବି ନୁହେଁ, ସବୁକିଛି ତୋର। ଯେତେବେଳେ ଏହିଭଳି ପରିବର୍ତ୍ତନ କରିଦେଉଛ, ସେତେବେଳେ ହିଁ ତୁମେମାନେ ଚିନ୍ତାମୁକ୍ତ ହୋଇଯାଉଛ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ରହିବାକୁ ଇଚ୍ଛା କରିଥାନ୍ତି, କାରଣ ଯେଉଁଠାରେ କୌଣସି ଚିନ୍ତା ନାହିଁ, ସେଠାରେ ସର୍ବଦା ଖୁସି ବିଦ୍ୟମାନ ରହିଥାଏ। ତେବେ ମୋରକୁ ତୋର କରିବା ଦ୍ୱାରା, ଚିନ୍ତାମୁକ୍ତ ସ୍ଥିତିରେ ରହିବା ଦ୍ୱାରା ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇଯାଉଛ। ତେଣୁ ତୁମ ଭଳି ଚିନ୍ତାମୁକ୍ତ ସମ୍ରାଟମାନଙ୍କ ନିକଟରେ ଅଗଣିତ, ଅସରନ୍ତି ଏବଂ ଅବିନାଶୀ ସମ୍ପତ୍ତି ରହିଛି, ଯାହାକି ସତ୍ୟ ଯୁଗରେ ମଧ୍ୟ ନଥିବ। ସ୍ଲୋଗାନରେ ବାବା କହିଛନ୍ତି, ସର୍ବ ସମ୍ପତ୍ତିକୁ ସେବାରେ ଲଗାଇବା ଅର୍ଥ ଜମାର ଖାତାକୁ ବଢ଼ାଇବା। ଓମ୍ ଶାନ୍ତି।